ଏବେ ଏବେ ସବୁଠୁ ବହୁତ ବଡ଼ ଖବର ଯାହାକି ଦେଶରେ କରୋନା ମହାମାରୀର ପ୍ରକୋପ ଏବେ ଧୀରେ ଧୀରେ କମିବାରେ ଲାଗିଛି। ଏହି କ୍ରମରେ କାରବାର ସମେତ ଅନ୍ୟାନ୍ୟ ଗତିବିଧି ବି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଲାଣି। ତେବେ ଏହି ସମୟରେ ରେଳଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ରେଳଯାତ୍ରୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଖବର ଯାହାକି ରେଳ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏପ୍ରିଲ ମାସ 1 ତାରିଖରୁ ସବୁ ପାସେଞ୍ଜର ଟ୍ରେନ୍ ଚାଲିବ। ଏହା ମଧ୍ୟରେ ଜେନେରାଲ ଶତାବ୍ଦୀ ଓ ରାଜଧାନୀ ଭଳି ଟ୍ରେନ୍ ବି ସାମିଲ ରହିବ। ଏନେଇ ରେଳ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କୁହାଯାଇଛି। ସୂଚନା ମୁତାବକ ଏପ୍ରିଲ ମାସରେ ହୋଲି ପର୍ବ ଥିବାରୁ ରେଳଯାତ୍ରୀଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇ ରେଳ ବିଭାଗ 100% ରେଳ ଚଳାଇବାକୁ ପ୍ରସ୍ତୁତ ହେଉଛି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ବର୍ତ୍ତମାନ 65% ପାସେଞ୍ଜର ଟ୍ରେନ୍ ଚାଲିଛି। କରୋନା ମହାମାରୀର ପ୍ରକୋପକୁ ରୋକିବାକୁ ଦେଶବ୍ୟାପୀ ଲାଗୁ ହୋଇଥିବା ଲକଡାଉନକୁ ନଜରରେ ରଖି ସବୁ ପାସେଞ୍ଜର ଟ୍ରେନ୍କୁ ବନ୍ଦ କରାଯାଇଥିଲା। ସେହି ସମୟରେ କେବଳ କୋଭିଡ୍ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଥିଲା। ଏହାସହ ପାର୍ବଣ ସମୟରେ ବି କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇଥିଲା ରେଳ ବିଭାଗ। ହେଲେ ଏବେ କରୋନାର ପ୍ରକୋପ କମିଥିବାରୁ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ବର୍ତ୍ତମାନ 300ରୁ ଅଧିକ ସ୍ପେଶାଲ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଟ୍ରାକ୍ରେ ଗଡ଼ୁଛି। ସୂଚନା ଥାଉ କି ଏବେ ଯେଉଁ କୋଭିଡ୍ ସ୍ପେଶାଲ ଟ୍ରେନ୍ ଚାଲୁଛି ସେଥିରେ ଯାତ୍ରା କରିବା ପାଇଁ ଯାତ୍ରୀମାନଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ୁଛି। ହେଲେ ସମ୍ପୂର୍ଣ୍ଣ ରେଳ ଚଳାଚଳ ସ୍ୱାଭାବିକ ହେବା ପରେ କରୋନା ପୂର୍ବରୁ ଯେଭଳି ଭଡ଼ା ଥିଲା ତାହା ପୁଣି ଲାଗୁ ହେବ, ଅର୍ଥାତ୍ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ଶସ୍ତା ହୋଇଯିବ।